ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ରଜ କେବେ ଓ କେମିତି ପାଳିତ ହୁଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଅସରାଏ ବର୍ଷା ପରେ ପାଗ ହୁଏ ଅନୁକୂଳ। ପୃଥିବୀ ମାତା ବର୍ଷାର ଆଗମନରେ ରଜସ୍ୱଳା ହୁଏ ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରେ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ଗାଁ ଦାଣ୍ଡରେ ଝିଅମାନେ କଉଡ଼ି, ବୋହୂଚୋରି, ଲୁଡୁ ଖେଳୁଥିବା ବେଳେ ଯୁବକମାନେ କବାଡ଼ି, କୁସ୍ତି, ପଶା ଓ ତାସ ଆଦି ଖେଳରେ ମସଗୁଲ ରହନ୍ତି। ହେଲେ ଆଗ ଭଳି ଆଉ ଦେଖିବାକୁ ମିଳୁନି ରଜରେ ଏହିସବୁ ପାରମ୍ପରିକ ଖେଳ। ସମୟକ୍ରମେ ଏସବୁ ଲୋପ ପାଇ ଆସିଲାଣି। ପୂଜା ପାର୍ବଣ ଆସିଲେ ସପିଂ ମଲ୍, ପାର୍କ ବୁଲି ଯାଉଛନ୍ତି ଆଜିର ଯୁବପିଢ଼ି। ଯାହା ଯୋଗୁଁ ଦେହ ମନ ସୁସ୍ଥ ଓ ପ୍ରଫୁଲ୍ଲ ରହୁଥିଲା, ତାହା ଆଜିର ଯୁବପିଢ଼ିଙ୍କ ନିକଟରେ ଅପହଞ୍ଚ। ରଜ ଆସିଲେ ପରମ୍ପରା ମନେ ପଡ଼ିଯାଏ, ଯାହା ଆଜିକାଲି କାଁ ଭାଁ କେତୋଟି ଜାଗାରେ ଦେଖିବାକୁ ମିଳେ। ଏହି ପର୍ବ ଜ୍ୟୋତିଷ ବିଦ୍ୟାର ପାଞ୍ଜି ଗଣନା ଅନୁସାରେ ଜ୍ୟେଷ୍ଠ କିମ୍ବା ଆଷାଢ଼ ମାସରେ ପଡ଼େ ଅଥବା ଏହି ଦୁଇ ମାସର ସନ୍ଧିକ୍ଷଣରେ ପଡ଼ିଥାଏ। ଏହା ସୂର୍ଯ୍ୟ ସିଦ୍ଧାନ୍ତ ଅନୁଯାୟୀ ସଂକ୍ରାନ୍ତି ଘରକୁ ଧରି ପାଳିତ ହୁଏ। ରଜ ମୁଖ୍ୟତଃ 3 ଦିନ ପାଳିତ ହେଲେ ହେଁ ଏହା 4 ଦିନ ଧରି ପାଳିତ ହୋଇଥାଏ। ପ୍ରଥମ ରଜ ବୃଷ ରାଶିରେ ଶେଷ ଦିନ, ମଧ୍ୟମ ରଜ ମିଥୁନ ସଂକ୍ରାନ୍ତି ବା ମିଥୁନ ପ୍ରଥମ ଦିନ ଏବଂ ଶେଷ ରଜ ବା ଭୂମି ଦହନ ମିଥୁନ ଦ୍ୱିତୀୟ ଦିନ ପଡ଼େ। ମଝି ରଜକୁ ରଜ ସଂକ୍ରାନ୍ତି ମଧ୍ୟ କୁହନ୍ତି। ମିଥୁନ ତୃତୀୟ ଦିନକୁ ଠାକୁରାଣୀ ବୁଡ଼ ବା ବସୁମତୀ ସ୍ନାନ କୁହାଯାଏ। ଦୋଳି ବିନା ରଜର ପରିକଳ୍ପନା କରାଯାଇପାରେ ନା। ରଜରେ ରାମଦୋଳି, ଚରକା ଦୋଳି, ବାଉଁଶ ଦୋଳି ଦେଖିବାକୁ ମିଳେ। ସାଙ୍ଗସାଥୀଙ୍କ ମେଳରେ ଦୋଳି ଖେଳ ସହିତ ଶୁଣାଯାଏ ରଜ ଗୀତର ମିଠା ସୁର। ଘର ଅଗଣା ହେଉ କି ଆମ୍ବ ତୋଟା, ସବୁଠି ଶୋଭା ପାଏ ରଜଦୋଳି। ଓଡ଼ିଶାର ପ୍ରାଚୀନ ଲୋକକଥା ଅନୁସାରେ ଯଦି କେହି ରଜରେ ଦୋଳି ନ ଖେଳନ୍ତି, ତାହେଲେ ସେ ପରଜନ୍ମରେ କାଠ ବେଙ୍ଗ ହୋଇ ଜନ୍ମ ନେବେ ବୋଲି ବିଶ୍ୱାସ ରହିଛି। ତେଣୁ କୁମାରୀ ଝିଅଙ୍କଠାରୁ ଆରମ୍ଭ କରି ସମସ୍ତେ ଏହି ସମୟରେ ଦୋଳି ଖେଳର ମଜା ନେଇଥାନ୍ତି। ଏହି ଦୋଳି ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ଦଉଡ଼ି ଦୋଳି, ପଟା ଦୋଳି, ଚକ୍ରି ଦୋଳି ପ୍ରଭୃତି। ଏହା ସହିତ ରଜରେ ନୂଆ ପୋଷାକ ପିନ୍ଧିବା, ନାନା ପ୍ରକାର ପିଠା ସହିତ ପୋଡ଼ ପିଠା ଓ ପାନ ଖାଇବାର ଓଡ଼ିଆ ପରମ୍ପରାରେ ରହିଆସିଛି।